ଆମେ ଆଜି ABCD ଲେଖିବା ଆଉ ଡାକିବା। ପ୍ରଥମେ ଏ ଲେଖିବା। ଏ, ତାପରେ ବି, ତାପରେ ସି, ତାପରେ ଡି ଲେଖିବା। ଡି, ତାପରେ ଇ, ତାପରେ ଏଫ୍, ଜି, ତାପରେ ଏଚ୍, ତାପରେ ଆଇ, ତାପରେ ଜେ, ତାପରେ କେ, ଏଲ୍, ତାପରେ ଏମ୍, ତାପରେ ଲେଖିବା ଏନ୍, ଏନ୍ ପରେ ଲେଖିବା ଓ, ୟା ପରେ ଲେଖିବା ପି, ତାପରେ ଲେଖିବା କ୍ୟୁ, ତାପରେ ଆର୍, ତାପରେ ଏସ୍, ତାପରେ ଟି, ୟୁ, ଭି, ତାପରେ ଲେଖିବା ଡବ୍ଲୁ, ତାପରେ ଲେଖିବା ଏକ୍ସ, ତାପରେ ଲେଖିବା ୱାଇ, ତାପରେ ଲେଖିବା ଜେଡ୍,